ଆଉ କହିଲେ କି ଯଦି କିଛି ଡେଭଲପ୍ କରୁଥିବ ଆମେ ତ ଜାଣିପାରୁନେ, ତେଣୁ ସ୍କାନିଂଟା ଜରୁରୀ କରିବା, ଯଦି କିଛି ନଥିବ ତ ଭଲ। କିନ୍ତୁ ଶୁଣିଲା ପରେ ମାନେ ମନଟା ବି ଟିକେ ମାନେ ଇଏ ଲାଗୁଛି ଯେ କ'ଣ ଭାରିବ ନାହିଁ। ତା ଜୟ ଜଗନ୍ନାଥ ସାଙ୍ଗମାନେ, ତ ଆଜି ବହୁତ ଦିନ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, କାହିଁକିନା ଦେହ ବହୁତ ଖରାପ ହେଇଯାଇଥିଲା, ମାନେ ଆଉ ଭିଡ଼ିଓ କରିବାକୁ ବି ଟାଇମ୍ ପାଉନଥିଲି କି ଦେହ ବି ସାଥ ଦେଉନଥିଲା। ତାପରେ ବଡ଼ ନଣନ୍ଦ ଘରେ ଅଛି, ତ ବଡ଼ ନଣନ୍ଦର ଗୋଟେ ସର୍ଜରୀ ହେଇଛି, ତ ତା'ର ଛୋଟ ପୁଅଟା ନା, ତ ତା ପୁଅକୁ ଟିକେ ଜଗିବାକୁ ପଡ଼ୁଛି, ରନ୍ଧାରନ୍ଧି ସମସ୍ତଙ୍କ ପାଇଁ, ନାନି ପିଇସା ବି ଏଠି ଅଛନ୍ତି, ଆଉ ତେଣୁ ସମସ୍ତଙ୍କ ପାଇଁ ରନ୍ଧାରନ୍ଧି ଆଉ ମାନେ ଛୁଆ, ତାପରେ ଏମିତିକା ହଉ। ମୁଁ ଆଉ ଭିଡ଼ିଓ ବିଲକୁଲ ଟାଇମଲି ପୋଷ୍ଟ କରିପାରିଲିନି ଆପଣଙ୍କ ପାଇଁ, ଟାଇମ ବି ହେଉନଥିଲା। ତାପରେ ଦେହ ବହୁତ ଖରାପ ହେଇଯାଇଛି, ମାନେ ଏଥର ଏତେ ବ୍ୟାକ୍ ପେନ୍ ହେଉଛି, ତାପରେ ମୁଣ୍ଡ ମାନେ ମାସେ ହେଲାଣି ଏତେ ଏତେ କଷ୍ଟ ହେଉଛି, ଏତେ ବିନ୍ଧୁଛି। ଏଥର ଡକ୍ଟରଙ୍କୁ କହିଲି, ତ ଡକ୍ଟର ମାନେ ଫାଷ୍ଟରୁ ବି କହିଥିଲେ ଯଦି ହାର୍ଟରେ ଆଉ ବ୍ରେନ୍ରେ ମାନେ କ୍ୟାନ୍ସର ସେଲ୍ ଗୁଡ଼ାକ ଡେଭଲପ୍ କରିବେ ତ କିଛି କରିହେବନି ସେଗୁଡ଼ାର, ତେଣୁ ସିଏ ବ୍ୟସ୍ତ ବି ହେଲେ ଡକ୍ଟର କହିଲେ କି ଥରେ ବ୍ରେନ୍ ସ୍କାନ୍ କରିବା ପାଇଁ, ଆଉ କହିଲେ କି ଯଦି କିଛି ଡେଭଲପ୍ କରୁଥିବ ଆମେ ତ ଜାଣିପାରୁନେ, ତେଣୁ ସ୍କାନିଂଟା ଜରୁରୀ କରିବା, ଯଦି କିଛି ନଥିବ ତ ଭଲ। କିନ୍ତୁ ଶୁଣିଲା ପରେ ମାନେ ମନଟା ବି ଟିକେ ମାନେ ଇଏ ଲାଗୁଛି ଯେ କ'ଣ ଭାରିବ ନାହିଁ। ତାପରେ ନଣନ୍ଦର ଯେହେତୁ ସର୍ଜରୀ ଥିଲା, 3 ଦିନ ଆଜିକୁ ହେଇଗଲା, ତ ବହୁତ କଷ୍ଟ ହେଉଛି, ମାନେ ଫୋନ୍ ଧରିକି ବି ମାନେ ତାକତ କୁଳଉନି କଥା ହେବା ପାଇଁ। ଆଉ ତ ଆସିବେ କି? ତ ରହୁ, ଆସିବେ କି ଟିକେ ନାନୀ? ତ ତାପରେ ମାନେ ଏମିତିକା ନାନୀ ଅଛନ୍ତି, ତ ସେଠି ଭିଡ଼ିଓ କରୁଥିଲେ ସେ ଘରେ, ସେ ପୁଣି ଯାଇକି ପହଞ୍ଚିଲେ ସେଠି, ତ ପୁଣି ସେ ଏ ଘରକୁ ପଳେଇ ଆସିଲି। ଆଉ ତାପରେ ଏବେ ମାନେ ଲଞ୍ଚ ପରେ ଆମେ ପୁଣି ଯିବା ଆପୋଲୋ, ଯିବା ଆପୋଲୋରେ ସ୍କାନିଂ ହେବ, କାରଣ ବଡ଼ ନଣନ୍ଦୀ ସେଇଠି ଅଛନ୍ତି ନା ଡକ୍ଟର, ତ ସେ ନିଜେ କରେଇବେ, ତେଣୁ ଆପୋଲୋ ଯିବା ଲଞ୍ଚ ପରେ। ଲଞ୍ଚ ମାନେ ଭଣଜା ଆମର ଛୋଟ ଯିଏ ଅଛି ସିଏ ଖାଇସାରିଲାଣି, ଆଉ ହଜବେଣ୍ଡ, ନଣନ୍ଦୀ, ନଣନ୍ଦ 3 ଜଣ ଖାଉଛନ୍ତି, ତାପରେ ଆମେ ସବୁ ଖାଇବା। ତ ଚାଲନ୍ତୁ ଭଉଣୀକି ସପୋର୍ଟ କରୁଥାନ୍ତୁ, ଭଗବାନଙ୍କୁ ପ୍ଲିଜ୍ ଡାକନ୍ତୁ ଯେମିତିକା ସ୍କାନିଂରେ କିଛି ନ ବାହାରୁ, ସବୁ ଭଲ ବାହାରୁ। ଆଉ ଦେହର ଅବସ୍ଥା ବହୁତ ଖରାପ ହେଇଛି, ତ କାଲି ସକାଳେ ପୁଣି ବାଲେଶ୍ୱର ମୁଁ ପଳାଇ ଯାଉଛି, କାହିଁକିନା ଝିଅର ପୁଣି ଏକ୍ଜାମ୍ ଅଛି, ପୁଣି ଝିଅ ବି ଆସିଯାଇଛି, କାରଣ ନଣନ୍ଦ ହସ୍ପିଟାଲରେ ତାକୁ ତା ପାଖରେ ରହିବା ପାଇଁ ଝିଅ ଆସିଥିଲି। ତ କାଲି ସକାଳେ ମୁଁ ପୁଣି ବାଲେଶ୍ୱର ଯାଉଛି, ଏଇ ଅବସ୍ଥାରେ ଏପଟ ସେପଟ ହେଉଛି। ତ ଆପଣମାନେ ଯଦି ସପୋର୍ଟ ନ କରିବେ ତ କେମିତିକା ଲାଗୁଥିବ ମୋତେ ଭାବନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଯଦି ପାରିବି ଆଗକୁ କରିବି, ନହେଲେ ଏଇଠି ରଖୁଛି। କହିଦେଲି କ'ଣ ପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିପାରୁନି, ଟାଇମ୍ ବିଲକୁଲ ବି ନାହିଁ କି ଦେହ ବି ସାଥ ଦେଉନି, ମାନେ ଆଖିପାଖି ସବୁ ଦେଖୁଥିବେ କେମିତି ହେଉଛି, ବହୁତ ପେନ୍ ହେଉଛି ଦେହ ହାତ। ତ ଚାଲନ୍ତୁ ଏବେ ରଖୁଛି, ଲଞ୍ଚ କରିଦେବା।
ଏବେ ଆମେ ଆପୋଲୋ ହସ୍ପିଟାଲ ପହଞ୍ଚି ଯାଇଛୁ। ଆଉ ହଜବେଣ୍ଡ ଆଉ ନଣନ୍ଦେଇ ଏଠି ଟିକେ ମେଡ଼ିସିନ କିଣୁଛନ୍ତି।